ତାଙ୍କର ମୁରलीଧର ଦାସ ପାହାଳ ନିକଟସ୍ଥ ଜୟପୁର ଗାଁର ବାସିନ୍ଦା ମୁରଲି। ଆଖପାଖ ଗାଁରେ ମୁରଲି ଭାଇନା ଭାବେ ବେଶ ପରିଚିତ। ଓଂ ମା ପୁରୁଣେଇ ଦାସ କୁକ୍ ଆଣ୍ଡ କ୍ୟାଟରିଂ ନାଁରେ ତାଙ୍କର ଏକ କ୍ୟାଟରିଂ ସର୍ଭିସ ରହିଛି। ପିଲାଟି ଦିନୁ ସେ ବେଶ ପରିଶ୍ରମୀ। କ୍ୟାଟରିଂ ବ୍ୟବସାୟ ସେ 20ରୁ 25 ବର୍ଷ ହେବ ଆରମ୍ଭ କରିଥିବା କୁହନ୍ତି। ପ୍ରଥମେ ଲୋକମାନଙ୍କର ଏହି କାମକୁ ନେଇ ମିଶ୍ର ପ୍ରତିକ୍ରିୟା ଆସିଥିଲା, ଯାହାକୁ ସେ ତିଳେ ମାତ୍ର ଭୂକ୍ଷେପ କରିନଥିଲେ। ଫଳରେ ଏବେ ଜଣେ ସଫଳ କ୍ୟାଟରିଂ ଓନର ଭାବେ ବେଶ ସଫଳତା ସାଉଁଟି ପାରିଛନ୍ତି। ପ୍ରଥମେ ତ ଆରମ୍ଭ କରିଥିଲି ଯେ ସେତେବେଳେ କରିଥିଲେ ଭାଇନା ତୁମେ ଏ ଲାଇନ୍ରେ ପଶିଲ ଆଉ ପାରିବ ନା ନାହିଁ। ମୁଁ କହିଲି ହଁ ଦେଖାଯାଉ କ'ଣ ହେଉଛି। ତେଣୁ ତାପରେ ମୁଁ ଆମ ଭାଇନାଙ୍କ ସହିତ କାମ କଲି। କାମ ଛାଡ଼ି ସାରିଲା ପରେ ମୁଁ ନିଜକୁ ନିଜ ହ୍ୟାଣ୍ଡେଲ୍ କଲି, ଷ୍ଟ୍ରଙ୍ଗ କରିକି କାମ ଷ୍ଟାର୍ଟ କରି ବର୍ତ୍ତମାନ ଯେତିକି ଟଙ୍କା ରୋଜଗାର ହେଉଥିଲା ବର୍ତ୍ତମାନ ତାର ଚାରିଆଡ଼େ ଭଲ ବର୍ତ୍ତମାନ ରୋଜଗାର ହେଉଛି ଆଉ ଚାଲିଛି କାମ, ଭଲ କାମ ବି ଚାଲିଛି ହେଲା। ବାହାଘରିଆ ଭଲ ମନ୍ଦ ସବୁ ଆସୁଛି, ବର୍ତ୍ତମାନ ଲୋକ ଖୁସି ଅଛନ୍ତି। ଘରେ ସ୍ତ୍ରୀ ସଂଯୁକ୍ତା ତାଙ୍କୁ ବେଶ ସାହାଯ୍ୟ କରିଥାନ୍ତି। ତାଙ୍କର ଏକମାତ୍ର ଝିଅ ରୋଜାଲିନୀ, ଯିଏ ଏବେ ବିବାହିତ। ପ୍ରଥମେ କ୍ୟାଟରିଂ କାମ ଆରମ୍ଭ ସମୟରେ 20ରୁ 25 ଜଣ ଥିଲେ। ଏବେ ତାଙ୍କ ପାଖରେ ପ୍ରାୟ 100ରୁ ଅଧିକ ପିଲା କାମ କରୁଛନ୍ତି। ଏପରିକି ଗୋଟିଏ ଦିନରେ 4ରୁ 5ଟି କାମ ହ୍ୟାଣ୍ଡେଲ କରୁଛନ୍ତି। 3ରୁ 4 ମାସ ଆଗରୁ ପ୍ରାୟ ବୁକିଂ ସବୁ ରହୁଛି। ଜାନୁଆରୀରୁ ମେ ପର୍ଯ୍ୟନ୍ତ ପ୍ରାୟ ବ୍ୟସ୍ତ ରୁହନ୍ତି ମୁରଲି। ଗୋଟିଏ ମିଲ୍ ପାଇଁ 700ରୁ 800 ଟଙ୍କା ରହୁଥିବା ବେଳେ 30ରୁ 40 ପ୍ରକାରର ଆଇଟମ ରହୁଥିବା କୁହନ୍ତି ମୁରଲି। ଆଉ ପିଲା ମୋର ପ୍ରଥମେ 5ରୁ 10 ଜଣ ପିଲା ପର୍ଯ୍ୟନ୍ତ କାମ କରୁଥିଲେ। ବର୍ତ୍ତମାନ ଷ୍ଟାର୍ଟରଠୁ ଲଗେଇ କ୍ୟାଟରିଂ ପିଲା, ତାପରେ ଆଉ ପିଲା ସୁଇପର ଭଲ ମନ୍ଦ କି ମୋର 100 ପାଖାପାଖି ବର୍ତ୍ତମାନ ମୋ ପାଖରେ ଅଛନ୍ତି। ଦାସ କୁକ୍ ଆଣ୍ଡ କ୍ୟାଟରିଂରେ ସମସ୍ତ ପ୍ରକାରର ରୋଷେଇ ଓ କ୍ୟାଟରିଂ ଅର୍ଡର ରଖାଯାଇଥାଏ। ଏହା ସହ ସେଠାରେ ବାସନ ସାମଗ୍ରୀ ମଧ୍ୟ ଭଡ଼ାରେ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଅପଡେଟ୍।